ସ୍କିମ୍ ଆଣିବା ପାଇଁ ଯାଉଛନ୍ତି, କେତେ ତା ପ୍ରଭାବ ରହିବ ଆଜ୍ଞା? ଏତେ 4.5 ବର୍ଷର ପ୍ରଭାବ କଥା ତ ଉଠିବ ନା। ଏବେ ଅନେକ କଥା ତ ଆସୁଛି, ପଞ୍ଚାୟତକୁ ଅନେକ ଟଙ୍କା ଦେଉଛନ୍ତି, ସେ ଟଙ୍କା କେମିତି ଖର୍ଚ୍ଚ ହେବ, ପଲ୍ଲୀସଭା କୁଆଡ଼େ ଗଲା, ସରପଞ୍ଚ କୁଆଡ଼େ ଗଲେ, ସବୁ କଥା ଉଠିବନି କି ସାର୍? କଂଗ୍ରେସ ଆନ୍ଦୋଳନ କରିବ, ପଞ୍ଚାୟତ ବିରୋଧୀ ଦଳ ହିସାବରେ ସେମାନେ ଆନ୍ଦୋଳନ କରିବେ, ତାକୁ ମୁଁ କ'ଣ କହିପାରିବି, ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେବାର କିଛି ନାହିଁ। ଦେଖନ୍ତୁ, ଚାର୍ଜସିଟ୍ରେ ତ ବହୁତ ଜିନିଷ ରହିବ, ବିଶେଷ କରି ସରକାରଙ୍କର ବିଫଳତା ଏବଂ ସରକାର ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେ ସବୁଗୁଡ଼ାକ ସେ ଚାର୍ଜସିଟ୍ରେ ରହିବ। ଆପଣଙ୍କର କୋଇଲା ଦୁର୍ନୀତିଠୁ ଆରମ୍ଭ କରିକିରି ଲୁହା ଦୁର୍ନୀତି ଏବଂ ପୁରୀ ରତ୍ନଭଣ୍ଡାରଠୁ, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରଠୁ ଆରମ୍ଭ କରିକିରି 108 ମାନେ ଦଫା ଆମେ ଚାର୍ଜସିଟ୍ ରାଜ୍ୟ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ବ୍ଲକ୍ ସ୍ତରରେ, ଏସବୁ 108 ଦଫା ଚାର୍ଜସିଟ୍। 108 ହଁ, 108ରୁ ଯେଉଁଟା ଅନେକ ଅଞ୍ଚଳର କଥା ଅଛି, ଓଡ଼ିଶା 30ଟା ଜିଲ୍ଲା, 30ଟା ଜିଲ୍ଲାରେ ଅନେକ ପ୍ରକାର ଦୁର୍ନୀତି ହୋଇଛି ଏବଂ ଏଇ ଯେତେବେଳେ ଏତେ ଗୁଡ଼ିଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ହୋଇଛି, ସେଇଟା ସବୁ ଜିଲ୍ଲା, ଯେଉଁ ଜିଲ୍ଲା ପାଇଁ ଯେଉଁଟା, ଯେଉଁ ଅଞ୍ଚଳ ପାଇଁ ଯେଉଁଟା ଉଦ୍ଦିଷ୍ଟ ରହିଛି, ତାରି ଉପରେ ସେହି ଅଞ୍ଚଳରେ ସେଇଟା ଗୁରୁତ୍ୱ ଦିଆଯିବ। ଆମେ ଗୋଟେ ସେ ଲାଇନ୍ରେ ତିଆରି କରୁ, ବହୁତ ଜଲ୍ଦି ହେବ। ପଞ୍ଚାୟତ ସ୍ତରରେ ତ ଆପଣମାନେ ଦେଖିଥିବେ ଆନ୍ଦୋଳନ ଆରମ୍ଭ ହୋଇଛି, ପ୍ରାୟ ବହୁ ପଞ୍ଚାୟତରେ, ପଞ୍ଚାୟତ ଯେଉଁ ସଚିବାଳୟ ଅଛି, ପଞ୍ଚାୟତର ପଞ୍ଚାୟତ ଅଫିସ୍ ଆଗରେ ଧାରଣା ବିକ୍ଷୋଭ ସବୁ ଚାଲିଛି, ବ୍ଲକ୍ ସ୍ତରରେ ଚାଲିବ, ଜିଲ୍ଲା ସ୍ତରରେ ଚାଲିବ ଏବଂ ପୁରା ଓଡ଼ିଶା ସ୍ତରରେ ଚାଲିବ। ନାଇଁ, ସଚିବର ଗସ୍ତ କଥା ବି ରହିବ, ସଚିବ କେଉଁ କ୍ଷମତାରେ ସେ ବୁଲୁଛନ୍ତି ସେଇଟା ନିଶ୍ଚିତ ଭାବରେ ରହିବ ଏବଂ କେଉଁ କ୍ଷମତାରେ ଏମାନେ ଓଡ଼ିଶାର ସବୁ କାମ ତାମିଲନାଡ଼ୁ ଲୋକକୁ ଦେଉଛନ୍ତି ସେଇଟା ବି ରହିବ। ଆଜ୍ଞା, ପ୍ରସଙ୍ଗ ତ ପୁରୀ ରହିଛି, ପ୍ରସଙ୍ଗ ପୁରୀ ରହିଛି, କିନ୍ତୁ ପ୍ରସଙ୍ଗ ଘୋଷଣା କରିବାର ଦାୟିତ୍ୱ ମୋର ନୁହେଁ ନା। ଏବେ ପ୍ରସଙ୍ଗ କ'ଣ କ'ଣ ରହିବ ସେଇଟା ବିଧାୟକ ଦଳ ନିଷ୍ପତ୍ତି ନିଏ, ମୁଁ ତାଙ୍କର ଏନକ୍ରୋଚମେଣ୍ଟ କରିବି ସେଇଟା ସୁନ୍ଦର ଦିଶିବନି। ସାର୍, ହେଉଛି 5Tଙ୍କର ଯେଉଁ ଗସ୍ତକୁ ନେଇକି, ଯେଉଁ ହେଲିକପ୍ଟର ଗସ୍ତକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି, ଆପଣଙ୍କ ଦଳ ମଧ୍ୟ ପ୍ରେସମିଟ୍ କରିଥିଲା, ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଆପଣ ଅନୁମାନ? ଆଜ୍ଞା, ସେଇଟା ରାଇଟ୍ ଟୁ ଇନଫର୍ମେସନ୍ସରେ ସେଇଟା ବାହାରି ସାରିଛି, ସେଇଟା ପୁରୁଣା ହୋଇଗଲାଣି, ଯେ ରାଇଟ୍ ଟୁ ଇନଫର୍ମେସନ୍ସରେ ମଗାଯାଇଥିଲା ଏବଂ ରାଇଟ୍ ଟୁ ଇନଫର୍ମେସନ୍ସରେ ସେଇଟା ଆସିଯାଇଛି। କିନ୍ତୁ ବିଜେଡ଼ି କହୁଛି ଯେ ଏତେ ଟଙ୍କା ଖର୍ଚ୍ଚ ହୋଇକି ପୁରା ହିସାବ ବିଧାନସଭାରେ ଆମେ ଉପସ୍ଥାପନ କରିବୁ। ଶୁଣନ୍ତୁ, ରାଇଟ୍ ଟୁ ଇନଫର୍ମେସନ୍ର ତ ଉତ୍ତର ଆମେ ଦେଇନୁ ନା, ରାଇଟ୍ ଟୁ ଇନଫର୍ମେସନ୍ସରେ ଉତ୍ତର ସରକାର ଦେଇଛନ୍ତି। ଯଦି ସରକାର ଯଦି ଉତ୍ତର ଦେଇଛନ୍ତି, ତାହେଲେ ସରକାର ସେଇଟା ବିଧାନସଭାରେ ଦେବେ। ବିଧାନ ସରକାର ରାଇଟ୍ ଟୁ ଇନଫର୍ମେସନ୍ ଠିକ୍ କି ବିଧାନସଭା ସରକାର ଠିକ୍, ସେଇଟା ସେଇଠି ନିଷ୍ପତ୍ତି ହେବ। ମୁଖ୍ୟମନ୍ତ୍ରୀ ବୁଲିବା ପାଇଁ ତ କେହି ମନା କରୁନାହାନ୍ତି, ମୁଖ୍ୟମନ୍ତ୍ରୀ ବୁଲନ୍ତୁ, ପ୍ରତ୍ୟେକ କାର୍ଯ୍ୟକୁ ସର୍ଭେ କରନ୍ତୁ, କେମିତି କାର୍ଯ୍ୟଗୁଡ଼ାକ ତିଆରି ହେବା ପରେ ପରେ ଭୁଷୁଡ଼ି ପଡ଼ୁଛି ସେଇଟା ବି ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଶା ସାମ୍ବିଧାନିକ ହେଡ୍, ସେ ବୁଲିବେ, ତାଙ୍କୁ କେଉଁ କ୍ଷେତ୍ରରେ ବିରୋଧ କରିବୁ ଆମେ ସେଇଟା ନିଷ୍ପତ୍ତି ନେବୁ। ଆମେ ଯେ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ ଏବଂ ଏବେ କେମିତି ଚେଇଁଲେ, ତାର ଉତ୍ତର ଦେବେ ନା ମୁଖ୍ୟମନ୍ତ୍ରୀ? ଯଦି ତାଙ୍କ ନିଦ 2 ମାସ ପୂର୍ବରୁ, ନିର୍ବାଚନର 2-4 ମାସ ପୂର୍ବରୁ ଭାଙ୍ଗୁଛି, ତ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ ସେ, ତାର ଉତ୍ତର ଦେବେ ନା? ଭବିଷ୍ୟତ ବକ୍ତା ନୁହେଁ ମୁଁ, ସେସବୁ ବିଷୟରେ ଜାଣିନାହିଁ। ଯେଉଁଦିନ ସେମାନେ ତାକୁ ବିଲ୍ ଆଣିବେ ବିଧାନସଭାକୁ ଭାଙ୍ଗିବା ପାଇଁ,
ସେଦିନ ମୁଁ ତା ଉପରେ କହିବି। ଏବେ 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 ସବୁଗୁଡ଼ାକ କଳ୍ପନା ଜଳ୍ପନାରେ ଅଛି। ଆର୍ଲି ସପକ୍ଷ ବିପକ୍ଷ ମୁଁ କିଏ ଆଜ୍ଞା? ସାମାନ୍ୟ ଲୋକଟେ। ସପକ୍ଷ ବିପକ୍ଷ ତ ବଡ଼ ବଡ଼ ମୁଣ୍ଡ ସ୍ଥିର କରିବେ। ଆମେ ଆମେ କିନ୍ତୁ ଆର୍ଲି ଇଲେକ୍ସନ୍ରେ ମୋତେ ଯଦି ବ୍ୟକ୍ତିଗତ ଭାବରେ ପଚାରିବେ, ମୁଁ ଆର୍ଲି ଇଲେକ୍ସନ୍ର ସପକ୍ଷରେ ନୁହେଁ। କିନ୍ତୁ ଆମେ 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 ତ ନିଷ୍ପତ୍ତି କିଛି କରୁନୁ ନା।